ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଆମ ପାଖରେ ଏକ ଦୁଃସମ୍ବାଦ ଆସି ପହଞ୍ଚିଛି ଯେ ଅଜିତ ମଙ୍ଗରାଜଙ୍କର ପରଲୋକ ଘଟିଛି, ଯିଏ କଂଗ୍ରେସରୁ ପ୍ରାର୍ଥୀତ୍ୱ ଦାଖଲ କରିଥିଲେ ଏବଂ ସେ କଣ୍ଟେଷ୍ଟ କରିଥିଲେ। ଆଉ ଯେହେତୁ ଆଜି ସମ୍ବାଦଟି ଆମର ଆପୋଲୋ କର୍ତ୍ତୃପକ୍ଷଙ୍କ ଠାରୁ ଆମେ ପାଇଛୁ, ତେଣୁ ଆମେ ତା ପାଇଁ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଯେ ଆସନ୍ତା 17 ତାରିଖରେ ଯେଉଁ ହେବାକୁ ଥିଲା ପୋଲ୍ଟି, ତାକୁ ଆମେ ସାମୟିକ ଭାବରେ ସ୍ଥଗିତ ରଖୁଛୁ। ଆମେ ଏଥିରେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951 ସେକ୍ସନ୍ 52 ଅନୁଯାୟୀ, ଯେତେବେଳେ ପୋଲର କମେନ୍ସମେଣ୍ଟ ପୂର୍ବରୁ ଯଦି କୌଣସି ରେକଗ୍ନାଇଜ୍ଡ ନ୍ୟାସନାଲ୍ ପାର୍ଟି ବା ଷ୍ଟେଟ୍ ପାର୍ଟିର ଯଦି କ୍ୟାଣ୍ଡିଡେଟ୍ଙ୍କ ମୃତ୍ୟୁବରଣ ହୁଏ, ତାହେଲେ ତାକୁ ପୋଲ୍ଟି ଆର୍ଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଏକ ଆଜି ଅର୍ଡ଼ର ଏଠାରେ ପାସ୍ କରିଛୁ। ଏ ଅର୍ଡ଼ର କପି ମଧ୍ୟ ସିଓ ଅଫିସକୁ ଆମେ ଦେଇଛୁ ଏବଂ ଇସିଆଇ ଅଫିସକୁ ଜଣାଇ ଦେଇଛୁ ଏବଂ ଏହାର ଏକ କପି ମଧ୍ୟ ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଏବଂ ଯେଉଁ ଆସିଛନ୍ତି ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ଜଣାଇ ଦେଉଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବା ପାଇଁ ଚାହୁଁଛି ଯେଉଁ ପୋଲିଂ ପର୍ସନାଲ ମାନେ ଆଜି ଆସନ୍ତାକାଲି ଜୟପୁର ଥିଲା ଡିଫରେଣ୍ଟ ପୋଲିଂ ଷ୍ଟେସନ, ତାକୁ ବନ୍ଦ ରଖାଯିବ ଏବଂ ସମସ୍ତ ପୋଲିସ କର୍ମଚାରୀ, ଅନ୍ୟାନ୍ୟ କର୍ମଚାରୀ, ଅଫିସର ଯେଉଁମାନେ ଏଥିରେ ନିୟୋଜିତ ଥିଲେ, ବର୍ତ୍ତମାନ ଏ ଯେହେତୁ ପୋଲ୍ଟିକୁ ସ୍ଥଗିତ ରଖାଯାଇଛି, ତେଣୁ ସମସ୍ତେ ଆସନ୍ତାକାଲି ଥିବା କାର୍ଯ୍ୟକ୍ରମକୁ ସାମଗ୍ରୀ ଭାବରେ ଆସିବେ ନାହିଁ ଏବଂ ଯେତେବେଳେ ନେକ୍ସଟ ଡେଟ୍ ଇସିଆଇ କମିଶନ ଧାର୍ଯ୍ୟ କରିବ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।